ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ ଆପଣମାନଙ୍କ ମଧ୍ୟରେ ଉପସ୍ଥିତ ଅଛି ଈଶ୍ୱରଙ୍କ ପବିତ୍ର ବାକ୍ୟରୁ କିଛି କହିବାର ନିମନ୍ତେ। ଆଜି ଆପଣମାନଙ୍କୁ ବାଇବଲ ସୋସାଇଟି ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ଏ ବିଶେଷ କାର୍ଯ୍ୟକ୍ରମ ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା। ଆଜି ଅଳ୍ପ ସମୟର ନିମନ୍ତେ ପବିତ୍ର ବାଇବଲରେ ଉଲ୍ଲେଖ ଥିବା ଜଣେ ବିଶେଷ ବ୍ୟକ୍ତିଙ୍କର ସମ୍ପର୍କରେ କହିବାକୁ ଚାହେଁ। ସେ ବ୍ୟକ୍ତି, ତାଙ୍କର ଜୀବନର କଥା ପବିତ୍ର ବାଇବଲରେ ଲେଖା ଅଛି, ଯାହାକି ଆମମାନଙ୍କର ଜୀବନ ସାଙ୍ଗରେ ମଧ୍ୟ ଖାପ ଖାଏ। କହିବାକୁ ଗଲେ ସେ ଯେଉଁ ପ୍ରକାର ପରିସ୍ଥିତି ସବୁର ସାମ୍ନା କରିଛନ୍ତି, ଯେଉଁ ପ୍ରକାର ସମସ୍ୟା ଗୁଡ଼ିକର ସେ ସମ୍ମୁଖୀନ ହୋଇଛନ୍ତି, ଯେଉଁଗୁଡ଼ାକ ତାହାଙ୍କୁ ବିଚଳିତ କରି ପକାଇଛି, କଷ୍ଟ ଦେଇଛି, ମନରେ ଅନେକ ଆଘାତ ଆଣିଛି, ତଥାପି ସେ ସବୁ ମଧ୍ୟ ଦେଇ ସେ କିପରି ଆଗକୁ ଅଗ୍ରସର ହେଲେ, ଏହା କେମିତି ସମ୍ଭବପର ହେଲା, ତାଙ୍କର ଜୀବନ କାହାଣୀ ସେ ବିଷୟରେ ସୂଚନା ଦିଏ। ହୋଇପାରେ ଆଗରୁ ତାହାଙ୍କ ବିଷୟରେ ଆପଣ ଶୁଣିଛନ୍ତି କିମ୍ବା ନାହିଁ, କିମ୍ବା ପଢ଼ିଛନ୍ତି କି ନାହିଁ, ମୁଁ ଜାଣେ ନା। ଯଦି ଆଜି ପ୍ରଥମ ଥର ପାଇଁ ଶୁଣୁଥାନ୍ତି, ତାହେଲେ ଦୟାକରି ଧ୍ୟାନ ଦେଇକି ଶୁଣନ୍ତୁ। ସେ ତାଙ୍କ ନିଜର ଭାଇମାନଙ୍କୁ ଗୋଟିଏ କଥା କହିଥିଲେ, ଯେଉଁଟାକି ମୋତେ ବହୁତ ସ୍ପର୍ଶ କରେ। ଆଦି ପୁସ୍ତକ ତାର 50 ଅଧ୍ୟାୟ, ମୁଁ ସେଥିରୁ ତିନି ଚାରିଟା ପଦ ପାଠ କରିବି। ଅନନ୍ତର ତାଙ୍କର ଭାଇମାନେ ତାଙ୍କ ଆଗକୁ ଯାଇ ପ୍ରଣାମ କରି କହିଲେ, "ଦେଖ, ଆମ୍ଭେମାନେ ତୁମ୍ଭର ଦାସ।" ତହିଁରେ ଜୋସେଫ ସେମାନଙ୍କୁ କହିଲେ, "ତୁମ୍ଭେମାନେ କିଛି ଭୟ କର ନାହିଁ। ମୁଁ କ'ଣ ପରମେଶ୍ୱରଙ୍କର ପ୍ରତିନିଧି? ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରମାଣ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। ଏବେ ଯେପରି ଦେଖୁଅଛ, ସେପରି ଅନେକ ଲୋକଙ୍କର ପ୍ରାଣ ରକ୍ଷା କରିବାକୁ ତାହାଙ୍କର ଅଭିପ୍ରାୟ ଥିଲା। ଏଣୁ ତୁମ୍ଭେମାନେ ଏବେ ଭୀତ ହୁଅ ନାହିଁ। ମୁଁ ତୁମ୍ଭମାନଙ୍କୁ ଓ ତୁମ୍ଭମାନଙ୍କ ବାଳକଗଣକୁ ପ୍ରତିପାଳନ କରିବି।" ଏହି ପ୍ରକାରେ ଚିତ୍ତ ପ୍ରବୋଧକ କଥା କହି ସେ ସେମାନଙ୍କୁ ସାନ୍ତ୍ୱନା ଦେଲେ। ଏହି ଅଂଶରେ ଗୋଟିଏ ନାମ ମୁଁ ଉଚ୍ଚାରଣ କଲି, ଆପଣମାନେ ହୁଏତ ଶୁଣିଛନ୍ତି। ସେ ନାମଟି ହେଲା ଜୋସେଫ। ଜୋସେଫ ହେଉଛନ୍ତି ଜାକୁବଙ୍କର 12ଟି ପୁଅମାନଙ୍କ ମଧ୍ୟରୁ ଜଣେ। କହିବାକୁ ଗଲେ ସେ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥାର ଜନ୍ମ ହୋଇଥିବା ଗୋଟେ ପୁଅ। 12ଟି ପୁଅଙ୍କ ମଧ୍ୟରୁ ଜୋସେଫକୁ ସେ ବହୁତ ଭଲ ପାଉଥିଲେ, କାରଣ ତାହାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ସେ ତାହାଙ୍କୁ ଜାତ କରିଥିଲେ। ଜୋସେଫ ମଧ୍ୟ ଉତ୍ତମ ଚରିତ୍ର ବିଶିଷ୍ଟ ବ୍ୟକ୍ତି ଥିଲେ। ସେ ସାନଟି ବେଳୁ ହିଁ ଈଶ୍ୱରଙ୍କୁ ଭୟ କରିବାକୁ ଶିଖିଲେ। ତାଙ୍କ ବାପାଙ୍କ ଠାରୁ ସେ ଈଶ୍ୱରଙ୍କର ପରିଚୟ ପାଇଥିଲେ ଏବଂ ସେ ଈଶ୍ୱରଙ୍କୁ ଭୟ କରିବାକୁ ସେ ଇଚ୍ଛା କଲେ। ତାଙ୍କର ଜୀବନଟି ସେ ଅନୁସାରେ ଅତିବାହିତ କରିଥିଲେ। ଭାଇ ଭଉଣୀମାନେ, ଗୋଟେ ବିଷୟ ଜୋସେଫଙ୍କର ଜୀବନ ଆମମାନଙ୍କୁ କୁହେ, ତାହା ହେଉଛି ଆମମାନେ ଯିଏ ହେଉନା କାହିଁକି, ସ୍ୱର୍ଗର ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ମାନିବା ଆବଶ୍ୟକ, ତାଙ୍କୁ ଭୟ କରିବା ଆବଶ୍ୟକ, ତାଙ୍କୁ ଜାଣିବା ଆବଶ୍ୟକ। ଆଉ ଜୋସେଫ ତାଙ୍କ ଜୀବନରେ ତାହା କରିଥିଲେ। ଜୋସେଫ ମଧ୍ୟ ସେ ବିଭିନ୍ନ ସ୍ୱପ୍ନ ଦେଖୁଥିଲେ ଆଉ ସ୍ୱପ୍ନ ଗୁଡ଼ିକର ଅର୍ଥ ମଧ୍ୟ ପ୍ରକାଶ କରୁଥିଲେ। ସେ ତାଙ୍କ ଭାଇମାନଙ୍କୁ ଏବଂ ତାଙ୍କର ବାପା ମାଆଙ୍କୁ ସେ ଦେଖିଥିବା ଗୋଟିଏ ସ୍ୱପ୍ନର କଥା କହିଲେ। ଆଉ ସେ ସ୍ୱପ୍ନରେ ସେ ଏହି ପ୍ରକାର ଦେଖିଲେ ଯେ 12ଟି ବିଡ଼ା, ଶସ୍ୟ ବିଡ଼ା କ୍ଷେତରେ ଅଛି ଆଉ ଜୋସେଫଙ୍କର ଯେଉଁ ବିଡ଼ାଟି ତାହା ଠିଆ ହେଇଛି ଆଉ ବାକି ସବୁ ବିଡ଼ା ତାଙ୍କର ଚାରିଆଡ଼େ ରହିକି ଭୂମିଷ୍ଠ ପ୍ରଣାମ କରୁଛନ୍ତି। ଏଇଟା ଗୋଟେ ସ୍ୱପ୍ନ ଥିଲା ତାଙ୍କର। ଆଉ ସେ ସ୍ୱପ୍ନର କଥା କହିଲେ ଯେତେବେଳେ, ତାଙ୍କ ଭାଇମାନେ ରାଗିଗଲେ। "କ'ଣ କହିଲୁ? ତୁ ଆମଠୁ ସାନ ହେଇକି ତୁ ନେତା ହବୁ, ତୁ ରାଜା ହବୁ ଆଉ ଆମେ ତୋତେ ଆସି ପ୍ରଣାମ କରିବୁ?" ଆଉ ସେଥିପାଇଁ ସେମାନେ ଜୋସେଫଙ୍କୁ ଭଲ ପାଇଲେ ନାହିଁ। ତାଙ୍କ ବାପା ଏ କଥା ଶୁଣିଲେ। ପୁଣି ଜୋସେଫ ଆଉ ଗୋଟେ ସ୍ୱପ୍ନ ଦେଖିଲେ। ସେହି ସ୍ୱପ୍ନରେ ସେ ଦେଖୁଛନ୍ତି ଯେ ଆକାଶର ତାରାଗଣ, ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ତାଙ୍କୁ ନମସ୍କାର କରୁଅଛନ୍ତି। ଯେତେବେଳେ ବାପା ଏ କଥା ଶୁଣିଲେ, ସେ ମଧ୍ୟ ଟିକେ ବିରକ୍ତ ହେଲେ। "ଏ କି ପ୍ରକାର ସ୍ୱପ୍ନ ତୁ ଦେଖିଲୁ ଯେ ତୋର ମା, ତୁ ଆଉ ମୁଁ, ପୁଣି ତୋ ଭାଇମାନେ ତୋତେ ଆମମାନେ ନମସ୍କାର କରିବୁ, ତୋତେ ପ୍ରଣାମ କରିବୁ?" ତୁ ନେତା ହେବୁ। ତଥାପି ଜାକୁବ ଯେହେତୁ ପରମେଶ୍ୱରଙ୍କୁ ଜାଣିଥିଲେ, ଜୋସେଫ ଯେଉଁ ସ୍ୱପ୍ନର କଥା କହିଲେ, ସେ ମନରେ ଭାବିଲେ, ହୋଇପାରେ ପରମେଶ୍ୱର ଏକଥା ତାହାଙ୍କୁ ସ୍ୱପ୍ନ ମାଧ୍ୟମରେ ଜଣାଇ ଅଛନ୍ତି ଯେ ଜୋସେଫ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ ନେତା ହେବେ। ଆଉ ହୋଇପାରେ ସେ ଯଦି ଉଚ୍ଚ ଆସନରେ ରହିବେ, ଉଚ୍ଚ ପଦବୀରେ ରହିବେ, ଆଉ ଆମମାନଙ୍କୁ ତାଙ୍କ ସମ୍ମୁଖକୁ ଆସିଲେ ନତ ହେବାକୁ ହେବ। ସେଥିପାଇଁ ସେ ଆଉ ଜୋସେଫଙ୍କୁ ଗାଳି କଲେ ନାହିଁ, ଏକଥା ମନରେ ରଖିଲେ। ଜୋସେଫ କିନ୍ତୁ ସେଇ ସ୍ୱପ୍ନର ବିଷୟ ଭାବିକି ସେ ଚିନ୍ତା କରିବାକୁ ଲାଗିଲେ ଯେ ପରମେଶ୍ୱରଙ୍କର ପରିକଳ୍ପନା କ'ଣ, ଆଗକୁ କ'ଣ ଅଛି। ଏ ଭାଇମାନେ ସମସ୍ତେ ସେମାନେ ମେଷପଲ ଚରାଉଥିଲେ ବାହାରେ। ସେଥିପାଇଁ ଜୋସେଫଙ୍କର ବାପା ଜାକୁବ ସେ ତାଙ୍କୁ କହିଲେ, ତମେ ଟିକେ ଯାଅ, ଭାଇମାନଙ୍କର ଖବର ବୁଝିକି ଆସ, ସେମାନେ କେମିତି ଅଛନ୍ତି। ଆଉ ଯେତେବେଳେ ଯାଉଛନ୍ତି, ଏମାନେ ଦୂରରୁ ଦେଖିଲେ, ଆରେ ଆରେ, ସ୍ୱପ୍ନ ଦର୍ଶକ ମହାଶୟ ଆସୁଅଛନ୍ତି, ଏଇଟା ହେଉଛି ଆମମାନଙ୍କର ସୁଯୋଗ, ତାଙ୍କୁ ଏଇଠି ଶେଷ କରିଦେବା, ତାହେଲେ ଦେଖିବା ତାର ସ୍ୱପ୍ନ ସବୁ କ'ଣ ହେଉଛି। ନିଜ ଭାଇମାନେ କିନ୍ତୁ ମନ୍ଦ କଳ୍ପନା କରୁଛନ୍ତି। ଭାଇ ଭଉଣୀମାନେ, ଏ ବିଷୟ ଆଜି ମଧ୍ୟ ଘଟୁଛି ନୁହେଁ କି? ପରିବାରମାନଙ୍କରେ ମଧ୍ୟ ନିଜ ଭାଇ ଭଉଣୀଙ୍କ ମଧ୍ୟରେ ଅମିଳନ, ନିଜ ଭାଇ ଭଉଣୀମାନଙ୍କ ମଧ୍ୟରେ କଳି ଝଗଡ଼ା, ବିଭିନ୍ନ ବିଷୟ ସକାଶେ। କାହା କାହା ପରିବାରରେ ଜମିବାଡ଼ି ସକାଶେ ଗଣ୍ଡଗୋଳ ହୁଏ, କାହା କାହା ପରିବାରରେ ସମ୍ପର୍କକୁ ନେଇକି ଗଣ୍ଡଗୋଳ ହୁଏ, କାହା କାହା ପରିବାରରେ ଆଉ କ'ଣ ସବୁ ବିଷୟ ପାଇଁ ଗଣ୍ଡଗୋଳ ହୁଏ। କିନ୍ତୁ ପ୍ରାୟ ଅନେକ ପରିବାରରେ ଏ ସମସ୍ୟା ରହିଛି। ବିଶେଷ କରିକି ଯେଉଁମାନେ ନିଜର କୁଟୁମ୍ବୀୟ ଲୋକମାନେ, ସେମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଶତ୍ରୁତା, ଈର୍ଷା, ହିଂସା ଭାବ ସବୁ ରହିଛି। ଜୋସେଫ ମଧ୍ୟ ଏସବୁର ସମ୍ମୁଖୀନ ହେଲେ। ସେ କାହାର କ୍ଷତି କଲେ ନାହିଁ, ତାଙ୍କ ନିଜ ଭାଇମାନଙ୍କର କ୍ଷତି କରୁନଥିଲେ। ମାତ୍ର ତାଙ୍କ ଭାଇମାନେ ତାହାଙ୍କୁ ଭୁଲ ବୁଝିଲେ, ସେମାନେ ଈର୍ଷା କଲେ। ଈର୍ଷା ଏ ପ୍ରକାର ଏକ ଭୟଙ୍କର ବିଷୟ, ଯାହା ମନୁଷ୍ୟକୁ ନାନା ପ୍ରକାର କୁକର୍ମ କରିବା ପାଇଁ ପ୍ରବର୍ତ୍ତାଏ, ଉସୁକାଏ ଏବଂ ଲୋକମାନେ ଅନ୍ଧ ଭାବରେ ଈର୍ଷାର ଅନ୍ଧରେ ଅନ୍ଧ ହେଇକି ନିଜର ପରିବାର ଲୋକମାନଙ୍କୁ ମଧ୍ୟ ଚିହ୍ନିବାକୁ ପାରନ୍ତି ନାହିଁ। ଏହି ହେଉଛି ବଡ଼ ସମସ୍ୟା, ଭାଇ ଭଉଣୀମାନେ। ଆଉ ତାହା ହିଁ ଜୋସେଫଙ୍କ ଜୀବନରେ ମଧ୍ୟ ଘଟିଲା। ତାଙ୍କ ନିଜର ଭାଇମାନେ ତାଙ୍କୁ ମାରିଦେବା ପାଇଁ ଇଚ୍ଛା କଲେ। ଆଉ କହିବାକୁ ଗଲେ ଗୋଟେ ଶୁଖିଲା ଗାତରେ, ଗୋଟେ ଶୁଖିଲା କୂଅରେ ତାକୁ ପକାଇଦେଲେ, ସେ ସେଇଠି ପଡ଼ିକି ମରୁ ବୋଲିକି। ଠିକ୍ କିଛି ସମୟ ଗଲା ପରେ କିଛି ବଣିକମାନେ, ଯେଉଁମାନେ କି ମିଶର ଆଡ଼କୁ ଯାତ୍ରା କରୁଥିଲେ ବ୍ୟବସାୟ କରିବା ପାଇଁ, ସେମାନେ ଯେତେବେଳେ ଆସୁଥିବାର ଦେଖିଲେ, ଏ ଭାଇମାନଙ୍କ ମଧ୍ୟରୁ ଜଣଙ୍କର ଚିନ୍ତା ଆସିଲା, ଆରେ ତାକୁ କାହିଁକି ପ୍ରାଣରେ ମାରିବା, ତାକୁ ବିକ୍ରି କରିଦେବା। ଏମାନେ ତ ମିଶରକୁ ଯାଉଛନ୍ତି, ସେ ମିଶରକୁ ବିକା ହେଇକି ଚାଲିଯାଉ, ଆମେ ବି କିଛି ପଇସା ପାଇଯିବା ଆଉ ତାର ପ୍ରାଣ ବି ବଞ୍ଚିଯିବ ଅନ୍ତତଃ, ଆମେ କାହିଁକି ତାର ରକ୍ତପାତ କରିବା। ଏହା କରିକି ସେମାନେ କ'ଣ କଲେ? ନିଜର ଭାଇକୁ ବିକ୍ରି କରିଦେଲେ। ଦାସ ଭାବରେ ବିକ୍ରି ହେଲେ, ଚାକର ଭାବରେ ବିକ୍ରି ହେଲେ ଏବଂ ସେ ନିଆଗଲେ ମିଶର ଦେଶକୁ। କିଣାନ ଦେଶ, ମିଶର ଦେଶ ଅନେକ ବାଟ। ସେଠି ସେ ବଣିକମାନେ ସେଠିକାର ଜଣେ ସେନାପତିଙ୍କୁ ବିକ୍ରି କରିଦେଲେ ଚାକର କାମ କରିବା ପାଇଁ। ଆଉ ସେଇଠି ମଧ୍ୟ ସେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଲେ। ଯଦିବା ଜୋସେଫଙ୍କୁ ପରମେଶ୍ୱର କେବେ ବି ପରିତ୍ୟାଗ କରିନଥିଲେ। ମୁଁ ଜୋସେଫଙ୍କ ବିଷୟରେ ଦୁଇ ତିନିଟି କଥା କହିବି। ଗୋଟେ ବିଷୟ ହେଉଛି, ଜୋସେଫ ସେ ନିରୀହ ବ୍ୟକ୍ତି, କାହାର କ୍ଷତି କରିବା ପାଇଁ ଚାହିଁଲେ ନାହିଁ। ଈଶ୍ୱରଙ୍କୁ ଭୟ କଲେ, ଈଶ୍ୱରଙ୍କୁ ପ୍ରେମ କଲେ ଏବଂ ଈଶ୍ୱରଙ୍କର ଯେଉଁ ସ୍ୱପ୍ନ ପରମେଶ୍ୱର ତାହାଙ୍କୁ ଦେଇଥିଲେ ବା ଯେଉଁ କଥା କହିଥିଲେ, ତାକୁ ସେ ବିଶ୍ୱାସରେ ଗ୍ରହଣ କଲେ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ସ୍ୱପ୍ନ ହେଉଛି ସେ ରାଜା ହେବେ ବା ନେତା ହେବେ ଏବଂ ତାଙ୍କ ପରିବାର ଲୋକମାନେ, ଅନ୍ୟମାନେ ସମସ୍ତେ ତାହାଙ୍କୁ ପ୍ରଣାମ କରିବେ। କିନ୍ତୁ ଘଟଣା ଯାହା ଘଟୁଛି ତାଙ୍କ ସମ୍ମୁଖରେ, ତାଙ୍କ ବ୍ୟକ୍ତିଗତ ଜୀବନର ପ୍ରତିକୂଳରେ, ଏଗୁଡ଼ାକ ବଡ଼ କଷ୍ଟଦାୟକ ଘଟଣା। ଯେ ନେତା ହେବା କଥା, ଯେ ଆଗକୁ ଉନ୍ନତି ପଥରେ ଯିବା କଥା, ସେ ତଳମୁହାଁ ଗଲା ପରି ଲାଗୁଛି। ତାଙ୍କୁ ନ୍ୟୁନ ସ୍ତରକୁ ଠେଲି ଦିଆଯାଉଛି, ବିଦେଶକୁ ନିଆଯାଉଛନ୍ତି ଗୋଟେ ଚାକର ଭାବରେ। ଆଉ ସେ କାଳରେ କିଣା ଚାକରମାନଙ୍କର ବା ଯେଉଁମାନେ ଚାକର ଭାବରେ ବିକ୍ରି ହେଉଥିଲେ, ସେମାନଙ୍କର ନିଜର କୌଣସି ସ୍ୱାଧୀନତା ନଥିଲା। ତାହେଲେ ଜୋସେଫଙ୍କର ଅବସ୍ଥା ଟିକେ ଚିନ୍ତା କରନ୍ତୁ, ମନରେ କ'ଣ ସବୁ ପ୍ରଶ୍ନ ଉଠୁଥିବ? ପ୍ରଭୁ ମୋତେ କ'ଣ କହିଲେ ଏବଂ ମୁଁ କେଉଁ ସବୁ ବିଷୟର ସାମ୍ନା କରିକି ଯାଉଛି? କେଉଁ ସବୁ ବିଷୟ ମୋ ଜୀବନକୁ ଆସୁଛି? ମୁଁ ଭାବୁଥିଲି ମୁଁ ଗୋଟେ ଗୋଟେ ପାହାଚ ଉପରକୁ ଉପରକୁ ଉଠିବି, ମାତ୍ର ଏ କ'ଣ? ମୋର ଅବସ୍ଥା ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି। ଭାଇ ଭଉଣୀମାନେ, ପରମେଶ୍ୱର ଯାହା ସଂକଳ୍ପ କରିଥାନ୍ତି, ତାହା ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ କରନ୍ତି ସତ ଏ କଥା। ମାତ୍ର ତାର ମାନେ ନୁହେଁ ଯେ ଆମମାନେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ନାହିଁ। ସମସ୍ୟା ଅଛି, ସମସ୍ୟା ଆସେ। ଆମେ ସମସ୍ୟା ଭରା ଜଗତ ମଧ୍ୟରେ ଅଛୁ। ସେ କାଳର ଜଗତ ଯେ ପ୍ରକାର ସମସ୍ୟାରେ ପରିପୂର୍ଣ୍ଣ ଥିଲା, ଆଜିର ଜଗତ ମଧ୍ୟ ସେହି ପ୍ରକାର ହିଁ ଅଟେ। ସେଥିପାଇଁ ଯଦିବା ଆପଣଙ୍କର ସ୍ୱପ୍ନ ବଡ଼ ଚମତ୍କାର ସ୍ୱପ୍ନ ହେଇପାରେ ଏବଂ ସେହି ସ୍ୱପ୍ନର ସଫଳତା ଆଡ଼କୁ ଆପଣ ଅଗ୍ରସର ହେଉଥାଇ ପାରନ୍ତି, ମାତ୍ର ପଥ ମଧ୍ୟରେ ଅନେକ ସମସ୍ୟା ମଧ୍ୟ ଦେଇ ଆପଣଙ୍କୁ ଯିବାକୁ ପଡ଼େ। ଜୋସେଫଙ୍କର ଅବସ୍ଥା ତାହା ହେଲା। ତଥାପି ସେ ଈଶ୍ୱରଙ୍କ ଠାରୁ ଯେଉଁ ନିର୍ଦ୍ଦେଶ ପାଇଥିଲେ ବା ଯେଉଁ ସଂକଳ୍ପର ବିଷୟ ଜାଣିବାକୁ ପାରିଥିଲେ, ତାହା ସେ ଭୁଲିଗଲେ ନାହିଁ। ସେ ସେଥିପାଇଁ ଈଶ୍ୱରଙ୍କ ଠାରେ ଭରସା ରଖିଲେ। ଟିକେ ଚିନ୍ତା କରନ୍ତୁ ଯେ ତାହାଙ୍କୁ ଅନେକ ଦୁଃଖ ସହିବାକୁ ପଡ଼ିଲା। ଏକ ତ ତାଙ୍କ ଭାଇମାନେ ତାହାଙ୍କୁ ଆକ୍ରମଣ କଲେ, ବିକ୍ରି କରିଦେଲେ ଏବଂ ଯେତେବେଳେ ସେ ମିଶରରେ ଯେଉଁ ସେନାପତିଙ୍କର ନିକଟରେ ଚାକର ଭାବରେ କାର୍ଯ୍ୟ କରିବାକୁ ଲାଗିଲେ, ସେଇଠି ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ, ତାଙ୍କ ସହିତରେ ରହିଲେ। ତଥାପି ସେ ପରିବାର ମଧ୍ୟରେ ଗୋଟେ ସମସ୍ୟା ଆସିଲା। ଜୋସେଫ ଦେଖିବାକୁ ସୁନ୍ଦର ଥିଲେ, ଯୁବକ ଥିଲେ ଏବଂ ସେ ମାଲିକଙ୍କର ସ୍ତ୍ରୀ ତାଙ୍କ ପ୍ରତି ଖରାପ ନଜରରେ ଦେଖିବାକୁ ଲାଗିଲେ। ଜୋସେଫ କିନ୍ତୁ ଚାହିଁଲେ ନାହିଁ ସେ ପ୍ରକାର ଭୁଲ କାମ କରିବା ପାଇଁ। ଦିନେ ଯେତେବେଳେ ଜୋସେଫଙ୍କୁ ସେ ଟଣାଉଟରା କରିବାକୁ ଲାଗିଲେ, ସେହି ସମୟରେ ସେ କହିଲେ, "ଈଶ୍ୱରଙ୍କ ସମ୍ମୁଖରେ ମୁଁ ଏ ପ୍ରକାର ପାପ କରିପାରିବି ନାହିଁ" କହିକି ସେ ଦୌଡ଼ି ପଳେଇଲେ, ବାହାରକୁ ପଳେଇଲେ। ଆଉ ସେତେବେଳେ ସେ ମାଲିକାଣୀ କ'ଣ କଲେ? ମାଲିକଙ୍କର ଅପେକ୍ଷାରେ ରହିଲେ। ମାଲିକ ଆସିଲା ପରେ ତାହାଙ୍କୁ ମିଥ୍ୟା ଅଭିଯୋଗ କରିକି ସେ କହିଲେ, ଏ ଟୋକାଟା ଭଲ ନୁହେଁ। ଆଉ ତାଙ୍କୁ ଜେଲରେ ପକାଇ ଦିଆଗଲା। ଜେଲରେ ଅନେକ ବର୍ଷ ତାଙ୍କୁ ଜେଲ ଖଟିବାକୁ ପଡ଼ିଲା। କିନ୍ତୁ ବାକ୍ୟରେ ଲେଖା ହେଉଛି ଯେ ସେଇଠି ମଧ୍ୟ ଈଶ୍ୱର ତାହାଙ୍କ ସଙ୍ଗରେ ରହିଲେ, ତାଙ୍କୁ ସାହାଯ୍ୟ କଲେ। ସେ ଜେଲରେ ରାଜାଙ୍କର ଦୁଇ ଜଣ ଚାକରମାନେ ମଧ୍ୟ ସେମାନେ କରିଥିବା ଭୁଲ ସକାଶେ ବନ୍ଦୀ ହେଇକି ଥିଲେ। ସେମାନେ ଦୁଇ ଜଣ ଦୁଇ ଭିନ୍ନ ସ୍ୱପ୍ନ ଦେଖିଲେ ଏବଂ ଜୋସେଫ ସେମାନଙ୍କର ସ୍ୱପ୍ନର ଅର୍ଥ କରି କହିଲେ, 3 ଦିନ ମଧ୍ୟରେ ଜଣେ ମୁକ୍ତ ହୋଇକି କାର୍ଯ୍ୟରେ ନିଯୁକ୍ତି ପାଇବ, 3 ଦିନ ମଧ୍ୟରେ ଆଉ ଜଣେ ଜେଲରୁ ବାହାରିବ କିନ୍ତୁ ମୃତ୍ୟୁବରଣ କରିବ, ଫାଶୀ ଖୁଣ୍ଟରେ ଝୁଲିବ। ଆଉ ଏକ୍ଜାକ୍ଟଲି ତାହା ହିଁ ହେଲା। ସେ ଦୁଇ ଜଣଙ୍କ ମଧ୍ୟରୁ ଯେ ମୁକ୍ତ ହେଇକି ପୂର୍ବ କର୍ମରେ ନିଯୁକ୍ତି ପାଇଲେ, ରାଜାଙ୍କର ସେ ପାନପାତ୍ର ବାହକ ହେଇଥିଲେ, ସେ କହିଲେ, "ଜୋସେଫ, ଚିନ୍ତା କର ନାହିଁ। ମୁଁ ଯେତେବେଳେ କାମ ପାଇଯିବି, ତୁମ କଥା ରାଜାଙ୍କୁ କହିବି ଆଉ ରାଜା ତୁମକୁ ନିଶ୍ଚୟ ମୁକ୍ତ କରିବେ।" କିନ୍ତୁ କ'ଣ ହେଲା ଜାଣନ୍ତି କି? 2 ବର୍ଷ ପର୍ଯ୍ୟନ୍ତ ସେ ଜୋସେଫଙ୍କ କଥା ପାସୋରି ଗଲେ। ବେଳେବେଳେ ସେୟା ମଧ୍ୟ ହୁଏ। ଉପକାର ପାଇଲା ପରେ ଲୋକମାନେ ମନେ ରଖନ୍ତି ନାହିଁ, ଭୁଲି ଯାଆନ୍ତି। ଆମେ ଈଶ୍ୱରଙ୍କୁ ମଧ୍ୟ କେତେଥର ଭୁଲି ଯାଉ, ଯେଉଁ ଈଶ୍ୱର ଆମମାନଙ୍କର ସବୁବେଳେ ଉପକାର କରି ଆସିଛନ୍ତି। ତଥାପି ଜୋସେଫ ନିରାଶରେ ଭାଙ୍ଗି ପଡ଼ିଲେ ନାହିଁ। 2 ବର୍ଷ ଉତ୍ତାରେ ରାଜା ଗୋଟେ ସ୍ୱପ୍ନ ଦେଖିଲେ। ଆଉ ସେତେବେଳେ ଏଇ ପାନପାତ୍ର ବାହକଙ୍କର ମନରେ ପଡ଼ିଲା, "ଆରେ ଆରେ, ରାଜାଙ୍କର ଏଇ ସ୍ୱପ୍ନର ଅର୍ଥ କେବଳ ଜୋସେଫ ହିଁ କହିପାରିବେ।" ଆଉ ସେ ରାଜାଙ୍କୁ ଜଣେଇଲେ, ନିଜର ସାକ୍ଷ୍ୟ ଦେଲେ ଯେ ମୋର ଏମିତି ଗୋଟେ ସ୍ୱପ୍ନ ଦେଖିଥିଲି ମହାରାଜ, ଆଉ ସେଇ ପୁଅଟି ଯିଏକି ଜେଲଖାନାରେ ଅଛି, ଆଉ ସେ ମୋତେ ତାର ଅର୍ଥ କହିଲା, ସେ ଅନୁସାରେ ଆମ ପ୍ରତି ଘଟିଲା। ଆଉ ସେଥିରେ ରାଜା କହିଲେ, "ତାଙ୍କୁ ଡକାଅ।" ରାଜା ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନର ଅର୍ଥ ପ୍ରକାଶ କଲେ। ରାଜା ଦେଖିଲେ ଯେ ଏଇ ଲୋକଙ୍କ ଠାରେ ଈଶ୍ୱରଙ୍କର ଆତ୍ମା ଅଛନ୍ତି। ୟାଙ୍କ ଭଳି ବୁଦ୍ଧିମାନ ବ୍ୟକ୍ତିଙ୍କୁ ଆମେ ଆଉ କେଉଁଠି ପାଇବା? ଜୋସେଫଙ୍କ ଠାରେ ଈଶ୍ୱରଙ୍କର ଆତ୍ମା ବାସ କରୁଥିଲେ। ଭାଇ ଭଉଣୀମାନେ, ସେଇଟା ହେଉଛି ସବୁଠାରୁ ବଡ଼ ବିଷୟ। ଯେଉଁ ଈଶ୍ୱର ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି, ଆମମାନଙ୍କୁ ସୃଷ୍ଟି କରିଛନ୍ତି, ତାହାଙ୍କର ଆତ୍ମା ଯଦି ଆମଠାରେ ବାସ କରେ, କହିବାକୁ ଗଲେ ଆମେ ହେଉଛୁ ତାହାଙ୍କର ମନ୍ଦିର ଆଉ ଆମଠାରେ ସେ ବାସ କରିବା କଥା। କିନ୍ତୁ ବେଳେବେଳେ କିଏ ବାସ କରେ? କହିବାକୁ ଗଲେ ଅନେକ ସମୟରେ କିଏ ବାସ କରିବାର ଦେଖୁ? ଈଶ୍ୱରଙ୍କର ଆତ୍ମା ବାସ କରନ୍ତି ନାହିଁ। ଶୟତାନ, ଦୁଷ୍ଟ ଆତ୍ମା, ଯିଏକି ଆମମାନଙ୍କର ଶତ୍ରୁ ଅଟେ, ଆମମାନଙ୍କର ବିନାଶ ଚାହେଁ, ସେ ଅନେକ ସମୟରେ ମନୁଷ୍ୟମାନଙ୍କ ଭିତରେ ବାସ କରେ। କିନ୍ତୁ ଜୋସେଫଙ୍କ ଠାରେ ଈଶ୍ୱରଙ୍କର ଆତ୍ମା ବାସ କଲେ ଆଉ ସେଥିପାଇଁ ସେ ସବୁ ପ୍ରକାର ଦୁଃଖ ସହ୍ୟ କରିକି ଗଲେ, ପ୍ରତିକୂଳ ପରିସ୍ଥିତି ସବୁ ସେ ସହ୍ୟ କରିକି ଗଲେ ଆଉ ସେ। ରାଜାଙ୍କର ପ୍ରଧାନମନ୍ତ୍ରୀ ଭାବରେ ସେ ନିଯୁକ୍ତି ପାଇଲେ। ସେ ଦେଶରେ 7 ବର୍ଷ ସୁଭିକ୍ଷ ହେଲା, ପ୍ରଚୁର ଫସଲ ହେଲା। ଆଉ ସେହି ସମୟରେ ଜୋସେଫ ଫସଲ ସଂଗ୍ରହ କଲେ, ଶସ୍ୟ ଅମଳ କରିକି ସଞ୍ଚୟ କରି ରଖିଲେ। ତା ଉତ୍ତାରେ ଆଉ 7 ବର୍ଷ ଭୟଙ୍କର ଦୁର୍ଭିକ୍ଷ ହେଲା। ଦୁର୍ଭିକ୍ଷ ସମୟରେ ଜୋସେଫଙ୍କର ଏହି ବୁଦ୍ଧିର କାର୍ଯ୍ୟ ସକାଶେ ଦେଶ ରକ୍ଷା ପାଇଲା। କେବଳ ଦେଶ ରକ୍ଷା ପାଇଲା ତାହା ହିଁ ନୁହେଁ, ଜାକୁବ ଏବଂ ତାଙ୍କର ବଂଶ, ଅର୍ଥାତ୍ ଜୋସେଫଙ୍କର ଭାଇମାନେ, ତାଙ୍କର ପିତାମାତା, ତାଙ୍କର ପରିବାର ବର୍ଗ, ସେମାନେ ମିଶରକୁ ଅଣାଗଲେ ପ୍ରତିପାଳିତ ହେବାର ନିମନ୍ତେ। ଆଉ ଯେତେବେଳେ ସେମାନେ ଜାଣିଲେ ଯେ ଜୋସେଫ ନେତା ହେଇଛନ୍ତି, ଏମାନେ ଆସି ପ୍ରଣାମ କରୁଛନ୍ତି। ଜୋସେଫଙ୍କର ସ୍ୱପ୍ନ କାର୍ଯ୍ୟକାରୀ ହେଲା, ସଫଳ ହେଲା। ପରମେଶ୍ୱର ଯାହା କୁହନ୍ତି, ଭାଇ ଭଉଣୀମାନେ, ତାହା ସେ କରନ୍ତି। ଆଜି ଆପଣ କି ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗତି କରୁଛନ୍ତି ମୁଁ ଜାଣେ ନା, କିନ୍ତୁ ଏତିକି ମନେ ରଖିଥାନ୍ତୁ, ଯଦି ଈଶ୍ୱର ଆପଣଙ୍କ ସହିତରେ ଅଛନ୍ତି, ଆପଣ ସାମ୍ନା କରିପାରିବେ। ସେ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ମୋତେ ପ୍ରେମ କରନ୍ତି, ଆମମାନଙ୍କୁ ପ୍ରେମ କରନ୍ତି ଆଉ ସେ ଚାହାନ୍ତି ଆମର ଜୀବନରେ ସର୍ବଦା ବାସ କରିବା ପାଇଁ। ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର। ରାତି ଗଭୀର, ଏ ପଥ ଅନ୍ଧାର, ହୁଅନା ତୁ ଅଧୀର। ରାତି ଗଭୀର, ଏ ପଥ ଅନ୍ଧାର, ହୁଅନା ତୁ ଅଧୀର। ଆସୁ ଯେତେ ଝଡ଼, ଭୟ ଅନ୍ଧକାର, ଛାଡ଼ିବୁନି କ୍ରୁଶ ଶରଣ। ଆସୁ ଯେତେ ଝଡ଼, ଭୟ ଅନ୍ଧକାର, ଛାଡ଼ିବୁନି କ୍ରୁଶ ଶରଣ। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର। ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା। ସମୟ ସରି ଆସିଛି, ସେଥିପାଇଁ ମୁଁ ଏଇଠି ଅଟକିବି। କିନ୍ତୁ ଏତିକି ମୁଁ କହିବା ପାଇଁ ଚାହେଁ, ଯଦି ଏଇ ବାକ୍ୟ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଅଛି, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ତଳେ ସ୍କ୍ରିନ୍ରେ ଯେଉଁ ଠିକଣାଟି ଦିଆଯିବ, ଯେଉଁ ଫୋନ୍ ନମ୍ବରଟି ଦିଆଯିବ, ସେଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆପଣଙ୍କର କିଛି ପ୍ରଶ୍ନ ଥିଲେ ତାର ଉତ୍ତର ଦେବା ପାଇଁ ଆମମାନେ ଚେଷ୍ଟା କରିବା। କିଛି ପ୍ରାର୍ଥନାର ଅନୁରୋଧ ଥିଲେ ତାହା ମଧ୍ୟ ନେଇକି ଆପଣଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ତେବେ ଆସୁ, ଯେଉଁ ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଅଛନ୍ତି, ସେ ଈଶ୍ୱରଙ୍କ ନିକଟରେ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ ପରମେଶ୍ୱର, ତୁମେ ଜୋସେଫଙ୍କର ପରମେଶ୍ୱର। ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ତୁମେ ତାହାଙ୍କୁ ପରିତ୍ୟାଗ କଲ ନାହିଁ। ତୁମେ ତାଙ୍କ ସଙ୍ଗରେ ରହିଲ ଏବଂ ତୁମେ ତାହାଙ୍କର ଜୀବନ ପାଇଁ ଯାହା ଯୋଜନା କରିଥିଲ, ତାହା ଶେଷରେ କାର୍ଯ୍ୟକାରୀ କଲ। ତୁମେ ସେହି ପରମେଶ୍ୱର ଆଜି ମଧ୍ୟ ଆମମାନଙ୍କର ନିମନ୍ତେ ଉପଲବ୍ଧ ଅଟ। ତୁମେ ଆମମାନଙ୍କର ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ଜାଣୁଛ ଆଉ ବ୍ୟକ୍ତିଗତ ଭାବରେ ତୁମ ସହିତ ସମ୍ପର୍କରେ ଆସିବୁ, ଏହା ତୁମେ ଇଚ୍ଛା କରୁଅଛ। ସେଥିପାଇଁ ତ ପ୍ରଭୁ, ତୁମର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତକୁ ପ୍ରେରଣ କଲ, ଯାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ତୁମ ସହିତ ସମ୍ପର୍କରେ ଆସିପାରିବୁ। ପ୍ରଭୁ, ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଆଶୀର୍ବାଦ କର। ସେମାନଙ୍କର ଯାହା କିଛି ସମସ୍ୟା ଅଛି, ଅସୁବିଧା ଅଛି, ଏପରିକି କୌଣସି ଅସୁସ୍ଥତା ମଧ୍ୟ ଥାଏ, ତୁମର ପବିତ୍ର ଯୀଶୁ ନାମ ସକାଶେ ସେସବୁ ଦୂର ହଉ। ତୁମର ଶାନ୍ତି, ଆନନ୍ଦ, ଶକ୍ତି, ସହାୟତା ସର୍ବଦା ତୁମେ ସେମାନଙ୍କୁ ଦିଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା। ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।